ମାନ୍ୟବର ମନ୍ତ୍ରୀଙ୍କ ପାଖରେ ତଥ୍ୟ ନାହିଁ। ଏହା ଏକ ଦୁର୍ଭାଗ୍ୟଜନକ କଥା। ଯେଉଁଠି ରାଜସ୍ୱ ମନ୍ତ୍ରୀଙ୍କ ପାଖରେ ତଥ୍ୟ ନାହିଁ, ୟାଠୁ ବଡ଼ କଥା କ'ଣ? ଇଏ ହେଉଛି ନମ୍ବର ୱାନ୍ ସରକାର, 25 ବର୍ଷ ସରକାର। ଏବେ ତାଙ୍କର 15 ଦିନ ତଳେ ମାନ ସେଇଠିକାର ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ କୋଟିଆରେ ଆସିକରି ଥିଲେ, ଭତ୍ତା ବାଣ୍ଟୁଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ମାସରେ ଥରେ ଗସ୍ତ କରୁଛନ୍ତି। ତାଙ୍କ ITD ଅଫିସର ପ୍ରତ୍ୟେକ ମାସରେ 2 ଥର ଆସି ଗସ୍ତ କରୁଛନ୍ତି। ସେଇଠି ଚାଉଳ କାର୍ଡ଼ ବାଣ୍ଟିଲେ, ସେଇଠି 2,500 ଟଙ୍କା ପେନ୍ସନ୍ ବାଣ୍ଟିଲେ, ସବୁ ପ୍ରକାର ସରକାର ଆନ୍ଧ୍ରର କାର୍ଯ୍ୟକ୍ରମ ଚାଲିଛି। ତାହେଲେ ଯଦି ମାନେ ସରକାର କହିବେ, ସରକାର କହୁଛନ୍ତି ଆମ ପାଖରେ ତଥ୍ୟ ନାହିଁ, ଆନ୍ଧ୍ର ସରକାର ସେଇଠିକି ଆସୁନି, ଆଠୁ ନିନ୍ଦନୀୟ ଘଟଣା କିଛି ନାହିଁ।